ପୁଣି ଥରେ ପାରାଦ୍ୱୀପୀ ନିଷିଦ୍ଧ ଅଞ୍ଚଳ ମଧ୍ୟରେ ଚିତାବାଘ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ରାତିରେ କୁମ୍ଭୀର ପାର୍କ ସିଧା ଭିତର ପଟେ ଅର୍ଥାତ୍ ନିଷିଦ୍ଧ ଅଞ୍ଚଳ ମଧ୍ୟରେ ଏହି ବାଘଟି ବୁଲୁଥିବାର ଦେଖାଦେଇଛି। ଗତ କିଛିଦିନ ତଳେ ଏହି ବାଘଟି ସିସିଟିଭିରେ ଦେଖାଯାଉଥିବା ବେଳେ ଗତକାଲି ପୁଣି ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ରହୁଥିବାର କୁହାଯାଇଛି। ତେବେ ଗତଥର ଏହି ଜାଗାରେ ଆଲର୍ଟ ଜାରି କରାଯାଉଥିବା ବେଳେ ଖୋଜାଖୋଜି ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣା ଉପରେ ବନ୍ଦର କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ଏହାକୁ ଓଦ ବୋଲି କହି ଏଡ଼େଇ ଯାଉଥିବାର ଜଣାପଡ଼ିଛି। ପାରାଦ୍ୱୀପରୁ ଗାୟତ୍ରୀ ରାଉତଙ୍କ ରିପୋର୍ଟ, ସକାଳ ଖବର।